ଏଇଟା ବହୁତ ପାହାଡ଼ିଆ ଅଞ୍ଚଳ, ଏଇଠି ଆମର ସବୁ ସୁନ୍ଦର ଦେଖାଯାଉଛି, କିନ୍ତୁ ତିତିଲି ଭଳି କୌଣସି ସାଇକ୍ଲୋନ୍ କୌଣସି ମରୁଡ଼ି ଆସିଲେ ଏଇଠି ପୁରା ଧ୍ୱଂସ ହୋଇଯାଉଛି। ଏଇଠି ଆମର ବହୁତ ଆଦିବାସୀ ଲୋକ ଅଛନ୍ତି, ଜୀବନଯାପନ କରିବା ବହୁତ ଅସୁବିଧା ସେମାନଙ୍କର ଚଳନି ପାଇଁ, ସେମାନେ ବାହାରକୁ ମଧ୍ୟ ପଳାନ୍ତି କାମ ପାଇଁ। ମୁଁ ସରପଞ୍ଚ ହେବା ଆଗରୁ ଜାଣିଥିଲି ଯେ ଏଇ ସମସ୍ୟା ଗୁଡ଼ାକ ମୁଁ ସମ୍ମୁଖୀନ ହେବି ବୋଲି ଭାବିଥିଲି। ନିଜ ପଞ୍ଚାୟତକୁ ମଧ୍ୟ ସେମିତି ସମ୍ଭାଳିକି ଆଗକୁ ନେଇପାରେ ବୋଲିକି ମୁଁ ଆଶା କରୁଛି। ମହିଳା ସରପଞ୍ଚ ନିର୍ବାଚିତ ହେଇକି ଆସିଲେ ଭଲ ବୋଲି ଭାବୁଛି। ଆମେ ମଧ୍ୟ ଯେମିତି ଘର ତୁଲାଇ ପାରୁଛୁ, ଇଏ ସମ୍ଭାଳି ପାରୁଛୁ। तो प्रधान के बारे में आपको सबसे अच्छा क्या लगता है? माने आगरे के हेले हेतिले टिके डोर लागथिला, किंतु एबे डोर लागुनी। कोन पे बोले तांके भी आमा पूरे महिला ना, सेति पे तांके आमे डायरेक्ट तांके जाय के कथाई परबो, आमर कोन प्रॉब्लम हेले डायरेक्ट कहि परबो। ताके कम कोहंती किंतु कामडा बहुत भलो करंती। माने गां रे पानी पीबा पानी बहुत असुविधा होतवार, ସେ ଆସିକିରି ସେ ସୋଲାର ବସେଇକିରି ପାଣି ଟ୍ୟାଙ୍କ ବସେଇଲେ, ତାପରେ ଖ୍ରୀଷ୍ଟିଆନ ସାହିକୁ ବି, ତାପରେ ସବୁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ବି ବସେଇଲେ। Number of cases has crossed the 10,000 mark. Pure Hindustan mein lockdown lagu ho chuka hai. Odisha re prathama corona akrant chinhat heba pare aji seteta bhi niyantran ko asina। ଡର ଲାଗୁଥିଲା ଯେ ମୋର ଛୁଆଟା ଥିଲା, ଯେତେବେଳେ ଆମ କରୋନା ହେଲେ ମୁଁ କାହାର ସେବା କରିପାରିବିନି, ଏଇ ଡରଟା ମୋତେ ରହିଥିଲା। ଡର ମଧ୍ୟ ଥିଲା, ସାହସ ମଧ୍ୟ ଥିଲା। ଗୋଟେ ଥର ତ ସମସ୍ତଙ୍କୁ ଯାଇ ବୁଝେଇ କହିବାଟା ସମୟ ମିଳିନଥିଲା ଆମକୁ, ସେଥିପାଇଁ ମାଇକ୍ ସେଟ୍ରେ ଦୁଇ ତିନି ଥର ଏମିତି ଆନାଉନ୍ସ କରୁଥିଲୁ, ସବୁ ପ୍ରତ୍ୟେକ ଗାଁ ଯାଇକି ବୁଲେଇ କହିଥିଲି ରେକର୍ଡିଂ କରିକି। ଚାରିଟା କୋଭିଡ଼ ସେଣ୍ଟର ଖୋଲା ହେଇଥିଲା ଆମ ପଞ୍ଚାୟତରେ, ଭଦ୍ର ବ୍ୟକ୍ତିମାନଙ୍କୁ ଡାକି ପଞ୍ଚାୟତରେ ମିଟିଂ କରିଥିଲି, ଆଶା ଅଙ୍ଗନବାଡ଼ିକୁ ମିଟିଂ କରିଥିଲି, କିଛିଟା ସାହାଯ୍ୟ କଲା। ଷ୍ଟ୍ରଙ୍ଗ ଲିଡରସିପ୍ ତ ବହୁତ ତାଙ୍କର ମେନ୍ ଇମ୍ପୋର୍ଟାନ୍ସ ଅଛି, ଲୋକଙ୍କ ମଧ୍ୟରେ ମିସ୍କନସେପ୍ସନ୍ ଯେଉଁଟା ରହୁଛି ଫାଷ୍ଟ ସେଇଟା ଦୂର କରିବାକୁ ପଡ଼ୁଛି। ଗାଡ଼ିରେ ସବୁଦିନ ଯାଉଥିଲେ ମୁଁ ଦେଖୁଥିଲି, ହେଲେ ଆମ ଅପାଙ୍କୁ ପଚାରିଲି କ'ଣ ପାଇଁ ସେ ସବୁଦିନ ଦେଖୁଛି ବଦମାସ ବୋଲି ମଧ୍ୟ କହିଥିଲି। ସେ ସାଇକେଲରେ ଆସିବାର ବୁଲିବା ପାଇଁ କଥା ହେବାର, ୱାନ୍ ଇୟର୍ ପରେ ଆମର ଲଭ୍ ଆରମ୍ଭ ହେଲା, ସେ ବର୍ଷେ ଛଅ ମାସ ଭିତରେ ଆମର ଲଭ୍ ସକ୍ସେସ୍ ହେଇକି ଆମେ ମ୍ୟାରେଜ୍ ହେବା ପାଇଁ ସ୍ଥିର କରିସାରିଲୁ। ବ୍ରାହ୍ମଣ ଗେଷ୍ଟ ମୁଁ, ସିଏ ST। ମ୍ୟାରେଜ୍ ହେଲା ପରେ କିନ୍ତୁ ଘରେ ବାଧ୍ୟ କଲେ ଯେ ଗାଳିଗୁଲଜ କରିବାରୁ ମୁଁ ଦିଶାରେ ବାଧ୍ୟ ହେଇକି ତାକୁ ଧରିବି। ସମସ୍ତେ ତ ସମାନ ମଣିଷ ବୋଲି ଭାବି ମୁଁ ସେ ଜାତି ଧର୍ମରେ ମୁଁ କୌଣସି ମାନ ସମ୍ମାନ ସମାନ ସାହସ, ମୁଁ ଯେଉଁଠି ଭୁଲ କାମ କରିନି ମୁଁ କାହିଁକି ଡରିବି? ଯ मेरी मम्मी मेरे हिसाब से घर में जब होते हैं बहुत मजाक करती है, गुस्सा नहीं करती ज़्यादा, पढ़ाई नहीं करती हूँ तो थोड़ी गुस्सा करती है। शिक्षा हूँ बहुत इम्पोर्टेंट, खाली ताको पाठ टी भल पढ़ बोली कह आमे मेट्रिक पढ़ी मुझे जो सरपंच हो पारे तो मध्य भल पाठ पढ़ी कौन हो पारू बोली मु बुझाए झील को पाठ से ध्यान दे। ଯେଉଁଟା କହିଲେ ସେ ଆମର କଥା ସେ ଶୁଣୁଛେ, ତା କଥା ଆମେ ଶୁଣୁଛନ୍ତି, ସେଇଟା ମଧ୍ୟ ଏ ଝିଅକୁ ଦେଖି ଆଉ ପାଠଶାଠ ପଢ଼ି ଇଏ ଯେମିତି ଯାଉଛି ଆମେ ମଧ୍ୟ ଆଗ ଦିନ ପାଇଁ ଆମେ ଭଲ ରହିବା, ତାପରେ ତା'ର ଶିକ୍ଷା ଦେବା, ଶିକ୍ଷା ଅନୁସାରେ ଆମେ ଚାଲିବା ବୋଲି ସେଇଟା ମଧ୍ୟ ତାଙ୍କେ ତା କଥା ଅନୁସାରେ ରହିଛନ୍ତି।
ଗରିବ ପରିବାର ବୋଲି ବାପାଙ୍କ ଠାରୁ ମୁଁ ସବୁଦିନ ଗରିବ କଥା ଶୁଣେ। କିନ୍ତୁ ମୁଁ ଆଜି ଝିଅ ହେଇଛି, ମୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ ବୋଲି ମୁଁ ଭାବୁଥିଲି।